ଗୀତ ସଂହିତା ଅଧ୍ୟାୟ 17 ଦାଉଦଙ୍କର ପ୍ରାର୍ଥନା। ହେ ସଦାପ୍ରଭୁ ନ୍ୟାୟବାନ ଶୁଣ, ମୋ କାକୃତିରେ ମନୋଯୋଗ କର। ନିଷ୍କପଟ ଅଷ୍ଟରୁ ନିଗ୍ରତ ମୋ ପ୍ରାର୍ଥନାରେ କର୍ଣ୍ଣପାତ କର। ତୁମ୍ଭ ଛାମୁରୁ ମୋ ବିଚାରକ ନିଷ୍ପତ୍ତି ଆସୁ। ତୁମ୍ଭର ଚକ୍ଷୁ ନ୍ୟାଯ୍ୟ ବିଷୟ ନିରୀକ୍ଷଣ କରୁ। ତୁମ୍ଭେ ମୋହର ଅନ୍ତଃକରଣ ପରୀକ୍ଷା କରିଅଛ। ତୁମ୍ଭେ ରାତ୍ରି କାଳରେ ମୋର ତତ୍ପାଦନ ସନ୍ଧାନ କରିଅଛ। ତୁମ୍ଭେ ମୋତେ ପରଖ କରି କିଛି ପାଇନାହ। ମୋହର ମୁଖ ଅପରାଧ ନ କରିବ ବୋଲି ମୁଁ ସ୍ଥିର କରିଅଛି। ମନୁଷ୍ୟର କାର୍ଯ୍ୟ ବୁଝି ମୁଁ ତୁମ୍ଭ ଅଷ୍ଟାଧରର ବାକ୍ୟ ଦ୍ୱାରା ଦୁର୍ଜନର ପଥକୁ ଆପଣାକୁ ରକ୍ଷା କରିଅଛି। ମୋହର ପାଦ ତୁମ୍ଭର ମାର୍ଗ ଦୃଢ଼ କରି ଧରିଅଛି। ମୋହର ଚରଣ ଖସିଯାଇ ନାହିଁ। ମୁଁ ତୁମ୍ଭକୁ ଡାକିଅଛି, କାରଣ ହେ ପରମେଶ୍ୱର, ତୁମେ ମୋତେ ଉତ୍ତର ଦେବ। ମୋ ପ୍ରତି କର୍ଣ୍ଣ ଡେର ଓ ମୋର କଥା ଶୁଣ। ଆହେ ସ୍ୱଶରଣାଗତ ମାନଙ୍କୁ ସେମାନଙ୍କର ବିରୁଦ୍ଧରେ ଉତ୍ଥିତ ଲୋକଗଣଠାରୁ ସ୍ୱଦକ୍ଷିଣ ହସ୍ତରେ ତ୍ରାଣକାରକ ତୁମ୍ଭେ ଆପଣା ଆଶ୍ଚର୍ଯ୍ୟ ସ୍ନେହପୂର୍ଣ୍ଣ କରୁଣା ପ୍ରକାଶ କର। ମୋହର ଲୁଟକାରୀ ଦୁଷ୍ଟ ଗଣଠାରୁ, ମୋହର ଚତୁର୍ଦିଗରେ ବେଷ୍ଟିତ ମୋହର ପ୍ରାଣନାଶକ ଶତ୍ରୁଗଣଠାରୁ ଚକ୍ଷୁର ତାରା ପରି ମୋତେ ରଖ। ଆପଣା ପକ୍ଷର ଛାୟା ତଳେ ମୋତେ ଲୁଚାଅ। ସେମାନେ ଆପଣା ମେଦର ଆଚ୍ଛନ୍ନ ଅଟନ୍ତି। ସେମାନେ ମୁଖରେ ଅହଙ୍କାର କଥା କହନ୍ତି। ଏବେ ସେମାନେ ଆମ୍ଭମାନଙ୍କର ଗମନ ସମୟରେ ଆମ୍ଭମାନଙ୍କୁ ଘେରନ୍ତି। ସେମାନେ ଆମ୍ଭମାନଙ୍କୁ ଭୂମିସାତ୍ କରିବାକୁ ଚାହିଁ ରହିଥାନ୍ତି। ସେ ଶିକାର ଗ୍ରାସ କରିବାରୁ ଉଦ୍ୟତ ସିଂହ ତୁଲ୍ୟ ଓ ଗୁପ୍ତ ସ୍ଥାନରେ ଛକି ରହିବା ଯୁବା ସିଂହ ସଦୃଶ ଅଟେ। ହେ ସଦାପ୍ରଭୁ, ଉଠ, ତାହାର ସମ୍ମୁଖବର୍ତ୍ତୀ ହୁଅ, ତାହାକୁ ନୁଆଇ ପକାଅ। ତୁମ୍ଭେ ଆପଣା ଖଡ୍ଗ ଦ୍ୱାରା ଦୁଷ୍ଟମାନଙ୍କ ଠାରୁ ମୋ ପ୍ରାଣକୁ ଉଦ୍ଧାର କର। ହେ ସଦାପ୍ରଭୁ, ଆପଣା ହସ୍ତ ଦ୍ୱାରା ଲୋକମାନଙ୍କ ଠାରୁ ଯେଉଁମାନଙ୍କର ଅଂଶ ଇହ ଜୀବନରେ ଅଛି ଓ ଯେଉଁମାନଙ୍କର ଉଦର ତୁମ୍ଭେ ନିଜ ଧନରେ ପୂର୍ଣ୍ଣ କରୁଅଛ, ଏପରି ସାଂସାରିକ ଲୋକମାନଙ୍କ ଠାରୁ ମୋତେ ଉଦ୍ଧାର କର। ସେମାନେ ସନ୍ତାନ ସନ୍ତତିରେ ପରିତୃପ୍ତ ଓ ଆପଣା ଆପଣା ଶିଶୁଗଣ ନିମନ୍ତେ ଆପଣାମାନଙ୍କର ଅବଶିଷ୍ଟ ସମ୍ପତ୍ତି ଛାଡ଼ିଥାନ୍ତି। ମାତ୍ର ମୁଁ ଧର୍ମରେ ତୁମ୍ଭ ମୁଖ ଦର୍ଶନ କରିବି। ମୁଁ ତୁମ୍ଭ ଆକାରରେ ଜାଗ୍ରତ ହେବାବେଳେ ପରିତୃପ୍ତ ହେବି।